যে হনুমান মন্দির আছে সেটার মানে রয়েছে আপনার দেখুথে যে ঠাকুর প্রভু হনুমান যে নীতিকা রয়েছে সকাল আসি যে পুজক মাসে অনেক সে তার নীতিকা আরম্ভ করতে যেহেতু আজ মঙ্গলবার হনুমান দিন অ্যা সে রোগ হরে সব পিহরা জপত নির হনুমত বেহরা ସଙ୍କଟ ତେ କାଟେ ସବୁ ପିଇବୁ ହନୁମାନଙ୍କ ଆରାଧନା ଆଜି ଯିଏ ସଙ୍କଟକୁ କାଟନ୍ତି ଯେ ସବୁ ଦୁଃଖ କଷ୍ଟକୁ ନିବାରଣ କରନ୍ତି ତାଙ୍କର ଦିନେ ଅଛି ଦୃଶ୍ୟ ପୂଜକ ତାଙ୍କର ଯେଉଁ ନୀତିକାନ୍ତି ରହିଛି ଯେହେତୁ ମଙ୍ଗଳବାର ରହିଛି ସେ ଅନୁଯାୟୀ ଏ ଯେଉଁ ହନୁମାନ ମନ୍ଦିରରେ ପୂଜକ ତାଙ୍କର ଆରତୀ ପର୍ଯ୍ୟାୟକୁ ଆରମ୍ଭ କରିଛନ୍ତି ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଯେହେତୁ ମଙ୍ଗଳବାର ରହିଛି ଠାକୁରଙ୍କର ଯେଉଁ ରୀତିକାନ୍ତି ରହିଛି ତା ବ୍ୟତୀତ ମଧ୍ୟ ଠାକୁରଙ୍କୁ ଆଜି ଯେଉଁ ମଲମ ଲଗାଯିବ ଯେଉଁ ତେଲରେ ସିନ୍ଦୁର ଲେପନ କରାଯିବ ବିଶେଷ ନୀତିକାନ୍ତି ରହିବ ଯେହେତୁ ଠାକୁରଙ୍କର ଅତି ପ୍ରିୟ ରାଶି ତେଲରେ ସିନ୍ଦୁର ବୋଳା ସହିତ ତାଙ୍କୁ ଯୋଉ ଲଡ଼ୁ ଭୋଗ ଆଜି ଯେହେତୁ ମଙ୍ଗଳ ରହିଛି ସେୟା କରାଯିବ ପୂଜକ ମହାଶୟ ଅଛନ୍ତି କଣ କହିବେ ଆଜି ମଙ୍ଗଳାରଟି ଆପଣ ସକାଳ ନୀତିକାନ୍ତି କଣ ରହିଛି ମୁଁ ଜୟ ଜଗନ୍ନାଥ ଶ୍ରୀରଗୁନାଥ ଆୟୋ ନମୁଲ୍ୟ बुद्धिमता परिष्टं मातात्मनं वानर युद्ध मोक्षं श्रीरामदूतं शरणं प्रपोदे हरि ओम रंग रामाय नमः ये सिद्ध चि सिद्धमहावीरपीठरे आजि ମାସନ୍ଦ ମାସ ବୈଶାଖ ମାସ ଶୁକ୍ଳ ଦ୍ୱାଦଶୀ ହିଁ ଉତ୍ତର ଫାଲଗୁନି ନକ୍ଷତ୍ରକାଳେ ହେଇ ଭ୍ରମବାସରେ ହିଁ ଆମର ଏଠି ଶ୍ରୀରାମଙ୍କ ରାମଙ୍କର ଦୂତ ଶ୍ରୀ ହନୁମାନଙ୍କର କଳିଯୁଗରେ ହେଇ ଯେ ହିଁ ପ୍ରକୃତ ଠାକୁର ତାଙ୍କର ହିଁ ସନ୍ଧ୍ୟା ପାଞ୍ଚଟାରେ ଆମର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରାଯାଏ ଏବଂ ସକାଳ ଛଅ ଘଟିକା ଠାରେ ଠାକୁରଙ୍କର ଆଳତି କର୍ମ ଶେଷ କରାଯାଏ ଆଜି ଦି ଦିପରେ ଠାକୁରଙ୍କର ଖେଚଡ଼ି କାମ କରାଯାଏ ଏବଂ ସନ୍ଧ୍ୟା ସମୟରେ ଠାକୁରଙ୍କର ସନ୍ଧ୍ୟା ସାତ ଛଅ ଘଟିକା ତିରିଶ ମିନିଟ୍ରେ ଆଳତି କର୍ମ କରାଯାଏ ଇତ୍ୟାଦି ଅନ୍ୟାନ୍ୟ ଅନ୍ୟାନ୍ୟ କର୍ମ କରାଯାଏ ଏଠାରେ ଠାକୁରଙ୍କର ମହିମା କହିଲେ ଅପାର ମାନେ ନ ସରେ ଇଏ ହେଉଛି ଗୋପବନ୍ଧୁ ବଜାର କମିଟିର ହନୁମାନ ମନ୍ଦିର ଜଟଣୀରେ ଆଜି ହେଉଛି ମାସନ୍ଦ ମାସ ବୈଶାଖ ମାସ ଶୁକ୍ଳ ଦ୍ୱାଦଶୀ ଉତ୍ତର ଫାଲଗୁନି ନକ୍ଷତ୍ର ଭୋମବାସରେ ହେ ସେ ସିଦ୍ଧ ମାଉରି ପୀଠରେ ଆପଣ ଦେଖୁଛନ୍ତି ମଙ୍ଗଳ ଆଳତୀ କର୍ମ ସରିଯାଇଛି ଏଠାରେ ମାନେ ଠାକୁରଙ୍କର ମହିମା କହିଲେ ଅପାର ରାମଙ୍କର ଦୂତ ଯେ ହିଁ ହନୁମାନ ଯେ ହିଁ ତାଙ୍କର ହେଉଛି ସିନ୍ଦୁର ଲୋପନ ପ୍ରତି ସୋମବାରରୁ ପ୍ରତିଦିନ ହିଁ କରାଯାଏ କାରଣ ସିନ୍ଦୁର ଲୋପନ ଏପରି କାହିଁକି କରାଯାଏ କି ରାମଙ୍କର ପତ୍ନୀ ଯେହେତୁ ମାତା ସୀତା ଯେହେତୁ ପ୍ରତ୍ୟେକ ଦିନ ସିନ୍ଦୁର ମଥରେ ଲେପନ କରନ୍ତି ଦିନେ ହନୁମାନ ରାମ ମାତା ସୀତାଙ୍କୁ ପଚାରିଲେ ମାତା ଆପଣ କାହିଁକି ହନୁମାନ ସିନ୍ଦୁର କାହିଁ ମୁଣ୍ଡରେ ମାନନ୍ତି ନା ପ୍ରଭୁଙ୍କର ଆୟୁଷ କାମନା ପାଇଁକା ମୁଁ ସିନ୍ଦୁର ଲେପନ କରିଥାଏ ତେଣୁ ସେହିଦିନଠାରୁ ହନୁମାନ କ'ଣ କଲେ ନିଜ ଦେହରେ ସିନ୍ଦୁର ଲେପନ କରେ ଯେଉଁ ଭକ୍ତମାନଙ୍କରେ ସେହିଦିନଠାରୁ ହନୁମାନଙ୍କ ଦେହରେ ସିନ୍ଦୁର ଲେପନ କରାଯାଏ ତେଣୁ ଭକ୍ତମାନଙ୍କରୁ ଏଇତିକି ଆଶ୍ୱାସ ମୁଁ କରାଇବି କହିବି ଯେ ପ୍ରତିଦିନ ମଙ୍ଗଳବାର ଓ ଶନିବାର ପ୍ରତି ସପ୍ତାହର ମଙ୍ଗଳବାର ଶନିବାର ହନୁମାନଙ୍କ ପାଖରେ ସିନ୍ଦୁର ଲେପନ କରାଯାଏ ସେ ସରସ୍ୱତୀ ସିନ୍ଦୁରରେ ସିନ୍ଦୁର ଲେପନ କରାଯାଏ ଚମେଲି ତେଲ ରାଶି ତେଲରେ ସିନ୍ଦୁର ଲେପନ ଯେଉଁ ଭକ୍ତମାନେ କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏଠାରେ ପ୍ରତି ମଙ୍ଗଳବାରରେ ମଙ୍ଗଳ ଆରତୀ କର୍ମ କର୍ମ ପ୍ରତିଦିନ ହିଁ ସକାଳ ପାଞ୍ଚ ଘଟିକା ଠାରୁ ମଙ୍ଗଳ ଆରତୀ କର୍ମ ଆରମ୍ଭ କରାଯାଏ ଛଅଟା ଘଟିକା ସମୟରେ ମଙ୍ଗଳ ଆରତୀ କର୍ମ ସରିଥାଏ ଏଠାରେ ଠାକୁରଙ୍କ ଭୋଗ ফল ভোগ হ' বা ভোগ হ' যে কোন প্ৰকাৰ ভোগ এই কৰা যায় এইপৰি ঠাকুৰ মহিমা কয়িলে অপাৰ যে কোন জাগে বি আপোনাৰ প্ৰভু হনুমানক ডাকিব আপোনাৰ কৃপালাভ কৰি যে কোন জাগে বি আপোনাৰ মনস্কামনা শুনিব তে এতিয়া কৈ মই মোৰ বিনতি শেষ কৰাৰ যি হনুমান চাছ উল্লেখ দিছে ৰোগৰে চিৰা সেইবোৰ উল্লেখ ৰ হনুমান চাছেৰে যা হি লেখা হেৰি যিয়ে হনুমানক চালিছাটা পাঠন কৰা যায় কেৱলে মানে অধারু কথা নুহ প্রথমর আরম্ভ করে শেষ পর্যন্ত তাঁর পাঠ করা যায় আর যেকি ভক্ত এখন পাঠ করে সে তার মনস্কামনা তার পূর্ণ হয়ে থাকে এবং নিজের মন ভিতরে যে ভক্তির ভাব থাকে তা উল্লসিত হয়ে বাহারি থাকে তেমন আমি এটার ভক্তির ভাব যে ঠাকুরকে ডাকিবা সে হি আমার প্রকৃত ভাবনা হই শুপারে আমার মনে যদি ভক্তি বিশ্বাস রহব আমি পাই সবুঠ ଆମେ ପୂଜାଙ୍କ ସହିତ ଆଲୋଚନା କରୁଥିଲେ ଭକ୍ତି ଓ ଭାବ ଡାକିଲେ ଠାକୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ପଛୁପଟ ତ ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖୁଥିବେ ହେଉଛି ଗୋପବନ୍ଧୁ ବଜାର ହନୁମାନ ହନୁମାନ ମନ୍ଦିର ଦୃଶ୍ୟ ଯେଉଁଠାରେ ମଙ୍ଗଳ ମଙ୍ଗଳ ଆଳତି କାର୍ଯ୍ୟକ୍ରମ ସରିଯାଇଛି ଆଉ ଠାକୁରଙ୍କର ବିଶେଷ ତିଥି ହେଉଥିବା ଯେ ମଙ୍ଗଳା ରହିଛି ଠାକୁରଙ୍କର ସିନ୍ଦୁର ଲେପନ କରାଯିବ ବାଳଭୋଗ ମଧ୍ୟ କରାଯିବ ଯେହେତୁ ହନୁମାନ ଚାଳିଶା କଥା ରହିଲା ଯାହା ପୂଜକ ଆମକୁ କହୁଥିଲେ ହନୁମାନ ଚାଳିଶା ପାଠ ଦ୍ଵାରା କେମିତି ଭକ୍ତମାନଙ୍କର ସବୁ ରୋଗ କଷ୍ଟ ସବୁ ନାଶ ହୋଇଥାଏ ସବୁ ସବୁ କ୍ଷେତ୍ରରେ ବିଜୟ ଲାଭ କରନ୍ତି ସବୁ không có người bán là có đắt tiêu ở nông bản.